ମୁଁ ସୁଭାଶିଷ। ଓଡ଼ିଶାର ସମସ୍ତ ସହରର ପ୍ରମୁଖ ଘଟଣାବଳୀକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ ଉତ୍କଳ ନଗର। ସରିଲା ରାଜ୍ୟସଭା ନିର୍ବାଚନ, ୟୁପିରେ ବିଜେପିର ବାଜିମାତ, 10 ଆସନରୁ ଅକ୍ତିଆର କଲା 9। ମାୟାବତୀ ଅଖିଳେଶ ମେଣ୍ଟ ଗୋଟିଏ ଆସନରେ ସନ୍ତୁଷ୍ଟ। ସମାଜବାଦୀ ପାର୍ଟିର ଜୟ ବଚ୍ଚନ ରାଜ୍ୟସଭାକୁ ନିର୍ବାଚିତ। ରାଜ୍ୟସଭାରେ ମ୍ୟାଜିକ୍ ସଂଖ୍ୟା ନଥିବାରୁ ସମ୍ବିଧାନ ସଂଶୋଧନ ବିଲ୍ ପାଇଁ ଶାସକ ଏନ୍ଡିଏକୁ ହୋଇପାରେ ସମସ୍ୟା। ଅନ୍ୟପଟରେ ପ୍ରଥମ ଥର ପାଇଁ ରାଜ୍ୟସଭାରେ 70 ସଂଖ୍ୟା ଟପିଲା ବିଜେପି। ଉପସ୍ଥାପିତ ହେଲା ରାଜ୍ୟର ସାଧାରଣ ବଜେଟ। ଏଥର ଫୋକସରେ ଗ୍ରାମାଞ୍ଚଳ, 1,20,000 କୋଟି ଟଙ୍କାର ବ୍ୟୟ ଅଟକଳ। ଚାଷୀଙ୍କୁ ସନ୍ତୁଷ୍ଟ କରିବାକୁ 250 କୋଟିର ସ୍ୱତନ୍ତ୍ର ପ୍ୟାକେଜ। ମୁଖ୍ୟମନ୍ତ୍ରୀ କହିଲେ ଏହା ଏକ ଲୋକାଭିମୁଖୀ ବଜେଟ। ବଜେଟକୁ ନେଇ ବିରୋଧୀଙ୍କ ମିଶ୍ର ପ୍ରତିକ୍ରିୟା। ବିକାଶ ନୁହେଁ ଭୋଟ ପାଇଁ ହୋଇଛି ବଜେଟ, ପ୍ରକାଶ କଲେ ପ୍ରସାଦ ହରିଚନ୍ଦନ। ବଜେଟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା, କହିଲେ ଜନ ଆକାଂକ୍ଷା ପୂରଣ କରିବାରେ ସରକାରଙ୍କ ବଜେଟ ବ୍ୟର୍ଥ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ବଜେଟକୁ ଜନବିରୋଧୀ କହିଥିବା ବେଳେ ଲୋକଙ୍କୁ ଭୁଆଁ ବୁଲା ଯାଇଛି ବୋଲି କହିଛନ୍ତି ବିଜେପି ବିଧାୟକ ଦଳ ନେତା କେଭି ସିଂ ଦେଓ। ଆଜି ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କର ରୁଗୁଣା ରଥ। ଅଶୋକାଷ୍ଟମୀ ପାଇଁ ଚଳଚଞ୍ଚଳ ହୋଇଛି ଏକାମ୍ର କ୍ଷେତ୍ର। 4:00 ଆରମ୍ଭ ହେବ ରଥ ଟଣା, 7:00 ଶ୍ରୀରାମେଶ୍ୱର ମନ୍ଦିର ବିଜୟ ହେବ। ରୁଗୁଣା ରଥ ପରମ୍ପରା ଅନୁଯାୟୀ ଗତକାଲି ମହା ଆଡ଼ମ୍ବରରେ ନେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଗତକାଲି ମଧ୍ୟରାତ୍ରରେ ମରିଚିକୁଣ୍ଡର ଜଳ ନିଲାମ ହୋଇସାରିଛି। ଭୋର 5:30 ମଙ୍ଗଳ ଆଳତୀ କରାଯାଇ ପରେ ଅବକାଶ, ସାହାଣ ମେଳା, ଛାମୁ ପରିଷ୍କାର, ମହାସ୍ନାନ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ନୀତି ସମ୍ପନ୍ନ ହୋଇଅଛି। ରଥଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ରଥ ଟଣା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସ୍ଥାନୀୟ ଲୋକ ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଥିବାର ସୂଚନା ମିଳିଅଛି। ଭାଷା ଆନ୍ଦୋଳନ। ଓଡ଼ିଶା ପକ୍ଷରୁ ସମସ୍ତ ସରକାରୀ କାମ ଓ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ତଥା ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡବିଧାନ ଦାବିରେ ଚାଲିଥିବା ଆନ୍ଦୋଳନ 27 ଦିନ ଅତିକ୍ରମ କରିଅଛି। ସେହିପରି କଳାପତାକା ଅଭିଯାନ 623 ଦିନରେ ପହଞ୍ଚିଅଛି। ଗତକାଲି କଳାପତାକା ଅଭିଯାନରେ ସାମିଲ ହୋଇଥିଲେ ଲକ୍ଷ୍ମଣ ଦାସ, ନାରାୟଣ ଖୁଣ୍ଟିଆ, ଉପେନ୍ଦ୍ରନାଥ ସାମନ୍ତ ସିଂହାର, ଡମ୍ବରୁଧର ହରଣ ସିଂ ପ୍ରମୁଖ। ପାଟଣାଗଡ଼ ପାର୍ସଲ ବୋମା ମର୍ଡର ମିଷ୍ଟ୍ରି, କ୍ରାଇମବ୍ରାଞ୍ଚ ଏସ୍ଆଇଟିର ତଦନ୍ତ ଆରମ୍ଭ। ତେବେ ଆରମ୍ଭରୁ ଦୁର୍ଘଟଣାରେ ଆହତ ରିମାଙ୍କର ରାୟପୁର ଲିଙ୍କ ନେଇ ପଚରାଉଚରା କରିଅଛି କ୍ରାଇମବ୍ରାଞ୍ଚ। ଏସ୍ଆଇଟିର ଏକ 4-ଜଣିଆ ଟିମ୍ ବଲାଙ୍ଗୀରଠାରେ ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ଏସ୍ସିଭିରେ ଚିକିତ୍ସାଧୀନ ଅବସ୍ଥାରେ ରିମାଙ୍କୁ ଭେଟିଥିବାର ଜଣାଯାଇଛି।